ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏପଟେ ଆଇଲା ଶ୍ରୀ ଭଗବାନ ବାଚ। ଏପଟେ କ'ଣ ଅର୍ଜୁନ କୃଷ୍ଣକୁ ପଚାରୁଛନ୍ତି ଯେ ମାନେ ଆମେ ଯଦି, ମୁଁ ହଉ କି ଯିଏ ହଉ, ଯଦି ଆମେ ଇନ୍ଦ୍ରିୟକୁ ଦମନ କରି ନ ପାରିବା ଆଉ ଆତ୍ମାକୁ କ'ଣ ଆତ୍ମଚିନ୍ତାରେ ମନକୁ ନ ରଖିପାରିବା, ତାହେଲେ କ'ଣ ଆମେ ମୁକ୍ତି ପାଇପାରିବାନି? ନିର୍ବାଣ ମୁକ୍ତି ପାଇପାରିବାନି? ଅର୍ଜୁନଙ୍କୁ ଏବେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଶୁଣନ୍ତୁ। ପାର୍ଥ ନ ଦେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନ ହି କଲ୍ୟାଣ କୃତ୍ କଶ୍ଚିତ୍ ଦୁର୍ଗତିಂ ତାତ ଗଚ୍ଛତି। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେଉଁ ଲୋକ କାମନା ରଖି ଯୋଗ କରେ, ତାର ଯୋଗ ଭ୍ରଷ୍ଟ ହେଲେ ଇହକାଳ ବା ପରକାଳରେ କୌଣସି ସୁଖ ପାଏ ନାହିଁ। ଯେଉଁମାନେ ନିଷ୍କାମୀ, ସେମାନେ ଯୋଗ ଫଳ ଲାଭ କରନ୍ତି। ଭଗବାନ କଣ କହିଲେ ନା, ଶ୍ରୀକୃଷ୍ଣ ଏଇଠି କଣ କହିଲେ? ଶ୍ରୀକୃଷ୍ଣ ଅର୍ଜୁନକୁ କଣ କହୁଛନ୍ତି ନା, ଯେଉଁ ଲୋକ କାମନା ରଖି ଯୋଗ କରେ, ମୁଁ ଏତିକି ନାମ ଧରିବି, ମତେ ଭଗବାନ ଏତେ ଦିଅନ୍ତୁ, ମୁଁ ଏତିକି ଲୋକଙ୍କୁ ଖାଇବାକୁ ଦେବି, ମତେ ଏତେ ପଇସା ସେମାନେ ଦିଅନ୍ତୁ। ନା, ଭଗବାନ କଣ କହିଲେ ନା, କାମନା ରଖିକି ଯୋଗ କରିବା। ମୁଁ ଠାକୁରଙ୍କ ନାମ ଧରିବି, ମୁଁ ସେଥିରୁ ଫଳ ଆଶା କଣ ପାଇବି, ଆଶା ରଖିବି। ମୁଁ ନାମ ଧରିଲେ ଭଗବାନ ଖୁସି ହେବେ। ଭଗବାନ ଖୁସି ହେଲେ ମୋ ଭିତରେ ଯଦି ପାପ ଥବ, ସେ ସବୁ କଣ ମରିଯିବ। ତେଣୁକରି ମୁଁ ଫଳ ଆଶା ରଖିକିରି କେବେ କରିବିନି ଯୋଗ। ଭଗବାନ କହୁଛନ୍ତି, ଫଳ ଆଶା ରଖିକିରି ବା କାମନା ରଖିକି କୌଣସି ପ୍ରକାର ଯୋଗ କରନା। ତେଣୁକରି ଯିଏ କାମନା ରଖିକି ଯୋଗ କରିବ, ତାର ଇହକାଳ, ମାନେ ସେ ତ ଯୋଗ କରି ସଫଳ ହେଇପାରିବନି, ତାର ଇହକାଳ ପରକାଳ ନଷ୍ଟ ହବ। ଆଉ ଯେଉଁମାନେ ନିଷ୍କାମୀ, ନିଷ୍କାମ ଭାବରେ ଭଗବାନଙ୍କୁ ଡାକନ୍ତି, ପ୍ରଭୁ ସବୁ ତୋରି ଇଚ୍ଛା, କେବଳ ଦିନ ରାତି ସେ ଭଗବାନଙ୍କର ବିଶ୍ୱାସ ରଖନ୍ତି, ଭଗବାନଙ୍କ ନାମ ଧରନ୍ତି, ଭଗବାନଙ୍କ ଇଚ୍ଛାରେ ଚାଲନ୍ତି। ସେଇଥିପାଇଁ କଣ କହିଲେ ଭଗବାନ ଯେ ନିଷ୍କାମୀ ସିଏ ଯୋଗ ଫଳ ଲାଭ କରେ। ନିଷ୍କାମେ ଯୋଗ ଯେ କରଇ, ବିଫଳ ଆଶଙ୍କା ନୁହଇ, ହେ ପାର୍ଥ ଯୋଗ ଭ୍ରଷ୍ଟ ଯାର, ଇହ ବା ପରରେ ତାହାର ସୁଦଶା କଦାପି ନୁହଇ, ଏଥିରେ ସଂଶୟ କିମ୍ପାଇ। ନିଷ୍କାମେ ଯୋଗ ଯେହୁ କରେ, ସର୍ବ ଭୟରୁ ସେହି ତରେ, ଶୁଭ କାର୍ଯ୍ୟକୁ ଯେହୁ କରେ, ଅଶୁଭ କେବେ ତହୁଁ ଫଳେ, ଜାଣେ ମରଣ କାଳେ ଲଭେ, ଏ ଜ୍ଞାନ ଯା ହୃଦେ ସମ୍ଭବେ। ଦେଖ, ଆମେ ଯଦି ସବୁବେଳେ ଶୁଭ କରିବା, ଆମ ମନରେ କେବେ ଅଶୁଭ ପ୍ରତି ଚିନ୍ତା ଆସିବ? ଆସିବନି। ଆମେ ଯଦି ଭୁଲ କରିବା, ପରନିନ୍ଦା କରିବା, ଆମେ ଯଦି ଖରାପ କରିବା, ତାହେଲେ ଆମ ମନ ଭିତରେ କଣ ସବୁ ଖରାପ କଥା ଆସିବ, ସବୁ ଦୁଶ୍ଚିନ୍ତା ଆସିବ। ତେଣୁକରି ଆମେ ଯଦି ସବୁବେଳେ ଶୁଭ କାମ କରିବା, ଆମ ମନ ଭିତରେ ଅଶୁଭ ଆସିବ କାହିଁକି? ଜୟ ଜଗନ୍ନାଥ।